ହ୍ୟାଲୋ, ହାଏ, ନମସ୍କାର। ମୁଁ ପଲ୍ଲୀ ମନୋଜ, ମନୋଜ ଚ୍ୟାନେଲକୁ ପଲ୍ଲୀ ଆପଣମାନଙ୍କୁ ସ୍ୱାଗତ। ପବ୍ଲିକ, ଆପଣମାନେ ଏବେ ଦେଖୁଥିବେ ଯେ ନବୀନ ପଟ୍ଟନାୟକ ଆଉ ଥରେ ହେଉଛି ମୁଖ୍ୟମନ୍ତ୍ରୀ ହେବେ କି? ଲୋକମାନେ ଦେଖୁ, ବହୁତ ଲୋକମାନେ ପଲିସି ଦେଖୁଛନ୍ତି, ରହୁଛି କହୁଥିବେ। ଆପଣମାନେ ଦେଖୁଛନ୍ତି। ବିଜେପି ସରକାର ଓଡ଼ିଶାରେ ହେଉଛି ଆସିଲା ପରେ ସୁଭଦ୍ରା ଯୋଜନା ଦେଲା, ଚାରିଦ୍ୱାର ହେଉଛି ଖୋଲିଦେଲା। ଆପଣ ଦେଖୁଛନ୍ତି, ସେ ଯେଉଁଭଳିଆ ହେଉଛି କାମ କରୁছে, ଲୋକମାନେ ତଥାପି ଖୁସି ନାହାନ୍ତି। କ'ଣ ପାଇଁ, ଆପଣମାନେ ମତେ କୁହନ୍ତୁ। ନବୀନ ପଟ୍ଟନାୟକ ଏବେ ବି ହେଉଛି ଲୋକ ଭୁଲି ପାରୁନାହାନ୍ତି। କହୁଛି ନବୀନ ପଟ୍ଟନାୟକ ଆଉ ଥରେ ହେଉଛି ମୁଖ୍ୟମନ୍ତ୍ରୀ ହେବେ ଭାବୁଛନ୍ତି, କହୁଛନ୍ତି ନବୀନ ପଟ୍ଟନାୟକ ମୁଖ୍ୟମନ୍ତ୍ରୀ ଆଉ ଥରେ ହେବେ। ସବୁ ଲୋକ କହୁଛନ୍ତି 2029ରେ ଏଇଟା ହେଉଛି ଦେଖାହବ, ଆଉ ସିଏ ତ ହେଇପାରିବନି। ନାହିଁ, ସୁଭଦ୍ରା ଯୋଜନା ପାଇଲା ପରେ, ଚାରିଦ୍ୱାର ଖୋଲିଲା ପରେ ତଥାପି ମୋହନ ମାଝୀକି ଲୋକ ମୁଖ୍ୟମନ୍ତ୍ରୀ ଯେ ହେବା ପରେ ଲୋକ ତାଙ୍କୁ ପସନ୍ଦ କରୁନାହାନ୍ତି କାହିଁକି? ବିଜେପି ସରକାର ଆଇଲା, ମୋହନ ମାଝୀକି ଲୋକ ପସନ୍ଦ କରୁନାହାନ୍ତି କ'ଣ ପାଇଁ, ଆପଣମାନେ କୁହନ୍ତୁ ନା। ଏଟା ରିମୋଟ କଣ୍ଟ୍ରୋଲ ସରକାର ବୋଲି ସରକାର ବୋଲି ପସନ୍ଦ କରୁନାହାନ୍ତି କ'ଣ ପାଇଁ? ନା ହେଇଛି ବିଜେପି ସରକାର, ନା ହେଉଛି ଲୋକଙ୍କୁ ହେଉଛି ଠକିଦେଲା, ନା 24 ବର୍ଷ ବିଜେଡି ସରକାର ଶାସନ କଲା। ଆପଣମାନେ ହେଉଛି ଦେଖୁଛନ୍ତି ନା ଦେଖୁନାହାନ୍ତି ନା? ସେଇଥିପାଇଁ ଲୋକମାନେ ନବୀନ ପଟ୍ଟନାୟକ ହେଉଛି ଭୁଲି ପାରୁନାହାନ୍ତି। ଆଉ ଗୋଟେ କଥା, ବିଜେପି ସରକାର ହେଉଛି ଆସିଲା ପରେ କ'ଣ କରିଛି, ଆପଣମାନେ ଦେଖୁନାହାନ୍ତି। ଖାଲି 300 ୟୁନିଟ୍ ବିଜୁଳି କହିଥିଲେ ଫ୍ରି ଦେବେ ବୋଲି ବହୁତ କାଢ଼ ମାରିକି, ତଥାପି ସେ ହେଉଛି ଦେଲେନି। ଆଉ କ'ଣ କହିଥିଲେ ଆପଣ? 50,000 ଟଙ୍କା କହିଥିଲେ ହେଉଛି ଦେବେ ବୋଲି ସୁଭଦ୍ରା ଯୋଜନା, ତାକୁ କରିଦେଲେ 5,000 ହେଉଛି କରିଦେଲେ। ଆହୁରି ବହୁତ ହେଉଛି କାରଣ ଅଛି, ବହୁତ କଥା ହେଉଛି କହିଥିଲେ କରିବେ ବୋଲି, ତାକୁ କିଛି ବିଫଳ ହେଇଗଲେ। ଖାଲି ଚାରିଦ୍ୱାରଟା ଖାଲି ହେଉଛି ହେଲେ ହେଉଛି ଖୋଲିଦେଲେ। ଦେଖୁଛନ୍ତି ନା ଦେଖୁନାହାନ୍ତି, ଆପଣମାନେ କୁହନ୍ତୁ କ'ଣ କଲେ? ମୋଦି ଗ୍ୟାରେଣ୍ଟି ଗ୍ୟାରେଣ୍ଟି କହୁଥିଲେ, ଗ୍ୟାରେଣ୍ଟି କରିଦେଇ ହେଇ ପଳେଇଲେ। ନବୀନ ପଟ୍ଟନାୟକ ଲୋକ ଚିହ୍ନିଛନ୍ତି, 25 ବର୍ଷ ଶାସନ କରିଛନ୍ତି, ଲୋକ ତାକୁ ଭୁଲି ପାରୁନାହାନ୍ତି। ନବୀନ ଗ୍ୟାରେଣ୍ଟି ମାନେ କଥାରେ ନୁହଁ, ସେ କାମରେ କରିକି ହେଉଛି ଦେଖାନ୍ତି। ଲୋକମାନେ କୁହନ୍ତି, ଏବେ ବି ଲୋକମାନେ ହେଇ କହି ହେଉଛି ଭୋଗୁଛନ୍ତି। ଭତ୍ତା କହିଥିଲେ, ବିଜେପି ସରକାର କହିଲା 3000 କରିବେ ବୋଲି, କରିଦେଲା ତାକୁ କିଛି ବଢ଼େଇଲାଣି 80 ବର୍ଷ ଉପରକୁ। ଲୋକମାନେ ରାଗିଗଲେ, କହୁନାହାନ୍ତି। ସରକାର ଗଲା ପରେ, ନବୀନ ପଟ୍ଟନାୟକ ହାରିଗଲା, ପରାଜୟ ହେଲା ପରେ ଲୋକମାନେ ଏବେ ପସ୍ତଉଛନ୍ତି, ଭୋଗୁଛନ୍ତି, କହୁଛନ୍ତି କ'ଣ ହେଇଗଲା ଏଠି। ଦେଖୁଛନ୍ତି ଆପଣମାନେ କ'ଣ ହେଇଗଲା ଯେ କି ବିଜେପି ସରକାର ଯୋଉ ତାଙ୍କ ମୁଖ୍ୟମନ୍ତ୍ରୀ ହଉ, ନେତା ମନ୍ତ୍ରୀ ହଉ, ସେ ଯୁଆଡ଼େ ଯାଉଛନ୍ତି, ସେ କ'ଣ କହିକି ଆଉ ଭାଷଣ ଦେବେ? ଚେୟାର ଆପଣମାନେ ଦେଖୁଛନ୍ତି ଫୁଲ୍ ଦମରେ ପୁରା ହେଉଛି ଖାଲି ପଡୁଛି। ସିଏ କ'ଣ କହିବେ ନା ଗୋଟିଏ ନାଁ ସେ ଜାଣିଛନ୍ତି, ସେ ହେଉଛନ୍ତି ପାଣ୍ଡିଆନ। ଯିଏକି ପାଣ୍ଡିଆନ 5T ସରକାର ଖାଇକି ପୁରା ଓଡ଼ିଶାକୁ ଲୁଟ୍ କରିଦେଇଛି, ପୁରା ଲଣ୍ଠନ କରିଦେଇଛି। ଜଣକ ପାଇଁ ଆଜି ବିଜେପି ସରକାର ଆଇଲା ଓଡ଼ିଶାରେ। ସିଏ କିଏ, ଆପଣମାନେ ଜାଣିଛନ୍ତି, ପାଣ୍ଡିଆନ। କିନ୍ତୁ ତାକୁ ବିଜେପି ସରକାର ପବ୍ଲିକ ହେଉଛି ବିରୋଧ କରୁଛି କୋଉ ଦମରେ ଦେଖନ୍ତୁ। ତାରି ପାଇଁ, ତାଙ୍କରି ପାଇଁ ବିଜେପି ସରକାର ଯେ ଓଡ଼ିଶାରେ ବି ଶାସନ କଲା, କରିছে ନା କଲେ, ଆପଣମାନେ ଟିକେ ଭାବନ୍ତୁ। କିନ୍ତୁ ସିଏ କିନ୍ତୁ ଓଡ଼ିଶା ପାଇଁ ଭଲ କାମ କରିଛନ୍ତି ନା କରିନାହାନ୍ତି, ଆପଣମାନେ ଭାବନ୍ତୁ। ଭଲ କାମ କରିଛନ୍ତି, ତଥାପି ଆମ ଲୋକ କହିଲେ ତାମିଲ ଶାସନ, ତାମିଲ ଶାସନ। କିନ୍ତୁ ଏବେ ଚାଲିଛି ଗୁଜୁରାଟୀ ଶାସନ। ନଡ୍ଡା ଏଥର କେଇଥର ସେ ଆଇଲେଣି ଓଡ଼ିଶାକୁ, ଆପଣମାନେ ଦେଖନ୍ତୁ କେଇଥର ଆଇଲେଣି। ମୁଖ୍ୟମନ୍ତ୍ରୀ ବାର୍ତ୍ତା ଦେବା ଆଗରୁ ମୁଖ୍ୟମନ୍ତ୍ରୀ କୋଉ ଭଳିଆ ଥିଲେ, ଆଉ ଏବେ ବିଜେପି ସରକାର, ମୋହନ ମାଝୀ ସରକାର, ଏବେ ଦେଖନ୍ତୁ କୋଉ ଭଳିଆ ସେ ମୁଖ୍ୟମନ୍ତ୍ରୀ ଅଛନ୍ତି। ନବୀନ ପଟ୍ଟନାୟକ ଲୋକ ହାତ ଯୋଡୁଥିଲେ, କିନ୍ତୁ ଏ ବିଜେପିର ମୁଖ୍ୟମନ୍ତ୍ରୀ ସିଏ ଏବେ ହାତ ଯୋଡୁଛନ୍ତି ଲୋକଙ୍କ ପ୍ରତି। ଦେଖୁଛନ୍ତି ସିଏ କୋଉ ଭଳିଆ ଆଟିଟ୍ୟୁଡ୍, କୋଉ ଭଳିଆ ଠିଆ ହେଉଛନ୍ତି, କୋଉ ଭଳିଆ ସୋସିଆଲ ମିଡ଼ିଆରେ ଆପଣମାନେ ଦେଖୁଛନ୍ତି। ଲୋକମାନେ ଏବେ ପସ୍ତଉଛନ୍ତି, କହୁଛନ୍ତି ଆମେ ବିଜେପି ସରକାର ଦେଇକି ଏବେ ବି ପସ୍ତଉଛୁ। ନବୀନ ପଟ୍ଟନାୟକ ଦେଇଥିଲେ ଭଲ ହେଇଥାନ୍ତା। କହିଥିଲେ ବିଜୁଳି ଫ୍ରି ଦେବେ ବୋଲି 100 ୟୁନିଟ୍, ଠକିଦେଲେ, ଲୋକମାନେ କହୁଛନ୍ତି। ଆପଣମାନେ ଦେଖୁଛନ୍ତି ବିଜେପି ସରକାର ଆଇଲା ପରେ ଓଡ଼ିଶାର ହେଉଛି କ'ଣ ଘଟୁଛି, କ'ଣ ହେଉଛି। ଆପଣମାନେ କମେଣ୍ଟ ମାଧ୍ୟମରେ ଟିକେ କହିବେ ଆପଣମାନଙ୍କ ବାର୍ତ୍ତା କ'ଣ ରହୁଛି। ଜୟ ଜଗନ୍ନାଥ।